ଶିଶୁମାନେ, ଆଜି ତୁମକୁ ମୁଁ କାଠୁରିଆ ଜଳଦେବତା କାହାଣୀ କହିବି, ସମସ୍ତେ ଶୁଣିବା। ଦେଖ, ଗୋଟେ ଗାଁରେ ଗୋଟେ ଲୋକଟେ ବାସ କରୁଥିଲା। ସିଏ ସବୁଦିନ କାଠ କାଟିକି ଜଙ୍ଗଲରୁ ନେଇକି ସହରରେ ବିକେ, ଆଉ ସେଇ ପଇସାରେ ସିଏ ଚଳେ। ଦିନେ କ'ଣ ହେଲା, କାଠୁରିଆ ଗଛ କାଟୁ କାଟୁ ତା ହାତରୁ କୁରାଢ଼ିଟି ପାଣିରେ ପଡ଼ିଗଲା। ସିଏ କାନ୍ଦିଲା, କାନ୍ଦି କାନ୍ଦି ପୁରା ଇଏ ହେଲା। ଏହା ଦେଖି ପାଣିରୁ ଜଳଦେବତା ବାହାରିଲେ ଆଉ କହିଲେ, "କାଠୁରିଆ ଭାଇ, ଏଇଟା ତମ କୁରାଢ଼ି?" ସୁନା କୁରାଢ଼ିଟି ଦେଖେଇଲେ। କାଠୁରିଆ ଭାଇ କହିଲା, "ନାଇଁ ନାଇଁ ପ୍ରଭୁ, ଏଇଟା ମୋ କୁରାଢ଼ି ନୁହଁ।" ତାପରେ ଜଳଦେବତା ପୁଣି ବୁଡ଼ି ଯାଇ ଗୋଟେ ରୂପା କୁରାଢ଼ି ଆଣିଲେ। କହିଲେ, "ଏଇଟି ତମ କୁରାଢ଼ି, ନିଅ।" "ନାଇଁ ପ୍ରଭୁ, ଏଇଟା ବି ମୋ କୁରାଢ଼ି ନୁହଁ" ବୋଲିକି ଜଳଦେବତାଙ୍କୁ କାଠୁରିଆ ଭାଇ କହିଲା। ତାପରେ କ'ଣ ହେଲା ନା, ତା ଲୁହା କୁରାଢ଼ିଟି ଜଳଦେବତା ଆଣିକି ଦେଲେ। କହିଲେ, "ଦେଖିଲ, ଏଇଟା ତମ କୁରାଢ଼ି?" "ହଁ ହଁ ପ୍ରଭୁ, ଏଇ ଗୋଟିକ ମୋ କୁରାଢ଼ି।" ଏଇ କଥା କହି ଜଳଦେବତାଙ୍କୁ ପ୍ରଣାମ କଲା। ଜଳଦେବତା ଖୁସି ହେଇ ତିନୋଟି ଯାକ କୁରାଢ଼ି ତାକୁ ଦେଇଦେଲେ। ଶୁଣିଲ ତ ପିଲେ, ଗପ କେମିତି ଲାଗିଲା? ଭଲ ଲାଗିଲା ତ?